ତ ଯଦି ଆପଣମାନଙ୍କ ଘରେ ଏମିତି ଦୁଷ୍ଟ ପିଲା ଅଛନ୍ତି, ତାହେଲେ ଏଇ ଉପାୟରେ ପାଠ ପଢ଼ାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅରେ, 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 ଗୋଟେ ଜାଗାରେ ବସନ୍ତି, ଚଗଲା ହୁଅନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ଏ ପିଲାଟି କେତେ ଦୁଷ୍ଟ। ଦୁଷ୍ଟ ତ ନୁହେଁ, ଦୁଷ୍ଟମାନଙ୍କର ରାଜା ସିଏ। ଆଉ ଏଇ ଦୁଷ୍ଟାମି କରୁଥିବା ପିଲାମାନଙ୍କୁ ପଢ଼ିବା ନା ଅତି ସହଜ ନୁହେଁ, ପୁରା ମୁଣ୍ଡ ବିନ୍ଧା ହେଇଯାଏ। ତାକୁ ମୁଁ ଯେତେ ପଢ଼ିବାକୁ ଚେଷ୍ଟା କଲି, ହେଲା ନାହିଁ। ସେ ଏତେ ଚଗଲା, ଏତେ ଚଗଲା, ସେ ପାଖରେ ତ ବସିଲାନି, ଆଉ ପଢ଼ିବ କ'ଣ? ତ ସେଥିପାଇଁ ଭାବିଲି, ଘରେ ଯେଉଁ ସବୁ ସାମଗ୍ରୀ ଅଛି, ତାକୁ ନେଇକି ଖେଳ ଖେଳରେ ମୁଁ ତାକୁ ପାଠ ପଢ଼େଇବି। ତ ଯେଉଁଟାକି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ତାକୁ କେଉଁ ଟାଇପ୍ର ପଢ଼େଇଛି। ମିଆଉ କିଏ କରେ? କିଏ? କ୍ୟାଟ୍। କ୍ୟାଟ୍ ମାନେ କ'ଣ? ବିଲେଇ। ଆଉ ଡଗ୍ ମାନେ? ବିଲେଇ। Dog, dog. ଦୋକାନ। କୁକୁର ନା, କୁକୁର, କୁକୁର। ଆଉ କୁକୁକା। କୁକୁକା ନୁହେଁ, କୁକୁର। କୁକୁକା। ଆଉ ଫିସ୍ ମାନେ? ଫିସ୍ ମାନେ? ମାଛ। ଆଉ ଯୋଉ ଡୋର୍ ମାନେ? ଗୋବାତ। ଆଉ କ'ଣ? ଏଲିଫାଣ୍ଟ ମାନେ? ହାତୀ। ଆଉ ମଙ୍କି ମାନେ? ହାତୀ। ମଙ୍କି ମାନେ କ'ଣ? ମାଙ୍କଡ଼। ମାଙ୍କଡ଼। ତ ଦୁଷ୍ଟ ପିଲାମାନଙ୍କୁ ପଢ଼ିବା ପାଇଁ ଗୋଟିଏ ହିଁ ଉପାୟ। ଯିଏ ଯେମିତି ଭାଷାରେ ବୁଝି, ତାକୁ ଆମେ ସେମିତି ଭାଷାରେ ବୁଝନ୍ତି। ତ ଦୁଷ୍ଟ ପିଲା ଯେମିତି ହେଉଛନ୍ତି, ତାକୁ ଆମେ ସେଇ ଦୁଷ୍ଟାମିରେ ପାଠ ପଢ଼ିବା। ତ ସିଏ ଛୋଟ ପିଲାମାନେ କ'ଣ, ମାନେ ଦୁଷ୍ଟ ପିଲାମାନେ, ସେମାନେ କ'ଣ ନା ଗୋଟେ ଜାଗାରେ ବସିପାରିବେନି। ତ ସେମିତି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବୁ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି ମାନେ ତୁମ ଘରେ ଯେକୌଣସି ଜିନିଷ ଥିବ। ଧର ଏଇଠି ତୁମର ବେଡ଼୍ଟା ରହିଲା, ବେଡ଼୍ ଆଗକୁ ଆଉ କ'ଣ ଗୋଟେ ଥିବ। ତ ସେମିତି ଆମେ ତାକୁ ଇଂଲିଶରେ କହି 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 ନେବା। ଯେମିତିକି ଆମେ ରୋଷେଇ କରୁଛନ୍ତି, ତାକୁ ଆମେ ପଟାଟୋ ହେଲା କି ଟମାଟୋ ହେଲା, ତ ଆଣିକି ଦେବା ପାଇଁ କହିବା। ତ ଦୁଷ୍ଟ ପିଲା ସେଇ ସେଇ ସବୁ କାମ କରିବାକୁ ଧୁରନ୍ଧର ପୁରା। ତ ଆମେ କହିବା, ପଟାଟୋ ଟିକେ ନେଇ ଆସ, ଟମାଟୋ। ଏତେ ଦୁଷ୍ଟ ଯେ ମୋତେ ଭିଡ଼ିଓ ବନେଇବାକୁ ବି ଦେଉନି। ଯେତେବେଳେ ଆମେ ପିଲାକୁ ଟମାଟୋ କି ପଟାଟୋ କି ଯାହା ବି ହଉ ଆମେ ଆଣିବାକୁ କହିବା, ତ ସେଟା କ'ଣ, ସେ ଇଂଲିଶ ୱାର୍ଡ଼ ଜାଣିଲା। ତାପରେ ଆମ ମାତୃଭାଷା ଯେହେତୁ ଓଡ଼ିଆ, ତ ସିଏ ଓଡ଼ିଆରେ ବି ଜାଣିଲା। ତ ମୋ ପୂର୍ବ ଭିଡ଼ିଓରେ ସେୟା କହିଥିଲି, ତ ଏବେ ବି ମୁଁ ଆଉ ଥରେ ରିପିଟ୍ କରିଦେଉଛି। ତ ମୁଁ ତାକୁ କ'ଣ କରୁଛି ନା, ସକାଳୁ ଫାଷ୍ଟ ସେ ଉଠିବ, ତ ଉଠିବ ତ ମୁଁ ତାକୁ କହିବି, "ଗୁଡ଼୍ ମର୍ଣ୍ଣିଂ" ହେଲା। ତାପରେ ଯେତେବେଳେ ସେ ବ୍ରସ୍ କରିବ, ତ ମୁଁ ତାକୁ କହିବି, "Brush your teeth." ତ ସେ ଟିଥ୍ ମାନେ ଜାଣିଲା ଦାନ୍ତ। ତ ବ୍ରସ୍ କଲା। ତ ବ୍ରସ୍ କରିସାରିଲା ପରେ ତାକୁ ଯାହା ବି ବ୍ରେକଫାଷ୍ଟ ମୁଁ ଦେଇଦିଏ। ଫାଷ୍ଟ ଟିକେ ତାକୁ ଉଷୁମ ପାଣି ଦିଏ। ତାପରେ ପିଇ ସାରିଲା ପରେ, ହାଲକା ଗରମ ହେଇଥିବ, ତାପରେ ମୁଁ ତାକୁ ବ୍ରେକଫାଷ୍ଟ ଯାହା ବି ତା'ର ବନେଇଥାଏ ଦିଏ। ଦେଇ ସାରିଲା ପରେ ମୁଁ ତାକୁ ଯାହା ବି ବ୍ରେକଫାଷ୍ଟ ଦିଏ, ତା ସେଟାକୁ ଇଂରାଜୀରେ କୁହେ, ତାପରେ ତାକୁ ଓଡ଼ିଆରେ କୁହେ। ତାପରେ ଯେତେବେଳେ ତାକୁ ଗୋଟେ, ମାନେ ଗୋଟେ ଥର କହୁଥିବି, କିଛି ଆନିମଲ୍ସ ହେଲା, କିଛି ଫ୍ରୁଟ୍ସ ହେଲା, ତ ସେଇ ସବୁ ନାଁ ଗୁଡ଼ା ଇଂଲିଶରେ କହୁଥିବି, ପୁଣି ଓଡ଼ିଆରେ କହୁଥିବି। "ବାପା, ଏଇଟା ତମେ ଖାଇଲ ଆପଲ୍। ଆପଲ୍ ମାନେ ସେଓ। ଏଇଟା ତମେ ଖାଇଲ ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁରୁ।" ତ ଏମିତି ଏମିତି କହିକି ତାକୁ ମୁଁ ଖୋଇଲି। ତ ସେଇ ଟାଇମ୍ରେ ବି ସେ ଦୁଷ୍ଟାମି କରୁଥାଏ, କିନ୍ତୁ ତାକୁ ମୁଁ ଏମିତି ଖେଳେଇ ଖେଳେଇ ପଢ଼ଉଥାଏ, ଏଣେ ଖୋଇ ଦେଉଥାଏ। ଯେହେତୁ ମୁଁ ଘରେ ଏକୁଟିଆ, ତ ମୋତେ ସବୁ କାମ କରିବାକୁ ପଡ଼େ ଆଉ ଛୁଆକୁ ବି ଦେଖିବାକୁ ପଡ଼େ। ତାପରେ ସେ ଖାଇସାରିଲା ପରେ ମୁଁ ଯାଏ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚ ପ୍ରିପାରେସନ୍ କଲା ଭିତରେ ବି ମୁଁ ତାକୁ ଆସିକି, ଯେହେତୁ ଆମର କିଚେନ୍ଟା ମାନେ ରୁମ୍ ସହିତ ଆଟାଚ୍, ତ ମୁଁ ତାକୁ କହେ, "ବାପା, ଆଉ ତମେ ପଟାଟୋ ମୋତେ ଆଣିକି ଦେଲ, ଟମାଟୋ ଆଣିକି ଦେଲ କି ଲେଡ଼ିଜ୍ ଫିଙ୍ଗର ହେଲା କି ଯାହା ବି ସବୁ ଭେଜିଟେବୁଲ୍ ହେଲା, ବିଟରଗୁଡ଼ ଯାହା ବି ହେଲା।" ତ ମୁଁ ତାକୁ କହେ ଆଣିବା ପାଇଁ। ତ ସେ ଫ୍ରିଜ୍ରୁ କାଢ଼ିକି ଦିଏ। ତାକୁ ମୁଁ ଇଂରାଜୀରେ କୁହେ, ତାକୁ ଓଡ଼ିଆରେ ବି କୁହେ। ତ ସେଇଟା ସେ ଭେଜିଟେବୁଲ୍ ଡାନ୍ସ ସବୁ ଜାଣି ସାରିଲାଣି, ଇଂରାଜୀରେ, ଓଡ଼ିଆରେ ବି। ଆମ ହାଉସ୍ ୱାଇଫ୍ ମାନଙ୍କର କ'ଣ ପ୍ରୋବ୍ଲେମ୍ କହିଲ? ଆମ ଖାସ୍ କରିକି ଆମ ମିଡ଼ିଲ୍ କ୍ଲାସ୍ ହାଉସ୍ ୱାଇଫ୍ ମାନଙ୍କ କଥା କହୁଛି। ତ ସେମାନଙ୍କର ପ୍ରୋବ୍ଲେମ୍ କହିଲ, ଘରର ସବୁ କାମ, ପିଲାକୁ ଦେଖିବା, ଇଏ ଏଇ ଚକରରେ ତାଙ୍କୁ ଟାଇମ୍ ମିଳେନି ପିଲାଙ୍କୁ ପଢ଼ିବା ପାଇଁ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମେ ଘରର କାମ ବି କରିବା, ପ୍ଲସ୍ ପିଲାଙ୍କୁ ସେଥିରେ ପଢ଼େଇ ବି ପାରିବା। ତ ତାର ଲଞ୍ଚ ପ୍ରିପାରେସନ୍ କଲେ ତାକୁ ଲଞ୍ଚ ଦେଇଦିଏ। ସେ ଲଞ୍ଚ ଖାଇସାରିଲା ପରେ ତାପରେ ମୁଁ ତାକୁ ଶୋଇଦିଏ। ସେ ଶୋଇକି ଉଠିଲା ପରେ ଯାଇକି ତାକୁ ସିଲଟଟେ ଦିଏ, ଖଡ଼ି ଦିଏ, ତାର ବସିକି ଗାରାଏ। ଏବେ ଯେହେତୁ ତାକୁ 3 ବର୍ଷ ହେଇନି, ତାକୁ ଏତେ ମୁଁ ପ୍ରେସର୍ ଦେଉନି, ଛୋଟ ଛୁଆଟା। ତ ତାକୁ ଗୋଟେ ଗୋଟେ ଅ ଆ ଏମିତି ଲେଖେଇ ଦିଏ। ତାକୁ କହେ ଲେଖିବା ପାଇଁ, ମାନେ ତା ଉପରେ ମଡ଼େଇବା ପାଇଁ। ଆଉ ହଁ, ଲଞ୍ଚ ଖାଇସାରିଲା ପରେ ସେ ଯେଉଁ ଶୋଇ ପଡ଼େ, ଶୋଇକି ଉଠିଲା ପରେ ମୁଁ ଯାହା ବି ଫ୍ରୁଟ୍ସ ଘରେ ଯଦି ଥାଏ, ତାକୁ ଦିଏ। ଯଦି ଫ୍ରୁଟ୍ସ ନାହିଁ, ତାହେଲେ ତାକୁ ଯାହାହେଲେ ବି ବନେଇ ଦେଇଥାଏ ତା ପାଇଁ। ମୁଁ ତାକୁ ବାହାରୁ କିଛି ଖାଇବାକୁ ଦିଏନି। ଯାହା କରେ ଘରେ ନିଜେ ବନାଏ। ତାର ଛତୁଆ ବି ମୁଁ ନିଜେ ବନାଏ। ଖାଇ ସାରିଲା ପରେ ହିଁ ତାକୁ ପଢ଼ାଏ। ଖୋଲା ପେଟରେ କେବେ ପିଲାଙ୍କୁ ପଢ଼େଇବେନି। ଭୋକରେ ଥିବ ନା ପିଲା, ତ ପଢ଼େଇବେନି। ତ ଡିନର୍ ପରେ ସେ ତ ମୋ ସାଙ୍ଗରେ ହିଁ ଶୋଇବ। ସେ ଆଗେ ଜମା ବି ଶୋଇବନି। ମୁଁ ଶୋଇଲା ମାନେ ସେ ଶୋଇବ। ତ ଯେତେବେଳେ ଶୋଇବାକୁ ଯାଉ, ତାକୁ କହିବି, "ବାବା, ଗୁଡ୍ ନାଇଟ୍।" ବାପାଙ୍କୁ କହ ଗୁଡ୍ ନାଇଟ୍, ମୋତେ କହ ଗୁଡ୍ ନାଇଟ୍। ତ ସେ ଆମ ଦୁଇ ଜଣଙ୍କୁ ଗୁଡ୍ ନାଇଟ୍ କହିବ। ତ ଶୋଇଲା ବେଳେ ତାକୁ ମୁଁ ଗୋଟେ ଗୋଟେ ରାଇମ୍ସ, ଆଜି ଗୋଟେ ରାଇମ୍ସ କହିଲି, ମାନେ 2 ଦିନ 3 ଦିନ ଗୋଟେ ରାଇମ୍ସ କହିଲି, ତାପରେ ଟିକେ ଗ୍ୟାପ୍ ନେଇକି ଆଉ ଗୋଟେ ରାଇମ୍ସ କହିଲି। ତ ଏମିତି ଏମିତି କିଛି ରାଇମ୍ସ ତାକୁ ବି ମାନେ ଗାଇକି କହେ। ରାଇମ୍ସ ଯେହେତୁ ଛୋଟ ଛୋଟ ଯେଉଁ ରାଇମ୍ସ ଥାଏ, ତ ସେଇ ରାଇମ୍ସକୁ 3-4 ଦିନ କି 5 ଦିନ କଣ୍ଟିନ୍ୟୁ କଲେ ପିଲା ଶିଖିଯିବ। ହଁ, ମୁଁ କ'ଣ କରେ ନା 2-3 ଦିନ ଗୋଟେ ରାଇମ୍ସକୁ ମାନେ ରାତିରେ ଶୋଇଲା ବେଳେ ଗାଏ। ତ ସେଇଟା ସିଏ ମନେ ରଖିଦିଏ। ତାର ମନେ ରଖିବା ପାୱାରଟା ମାନେ ବେଶୀ। ଆପଣମାନଙ୍କ ପିଲା ଯଦି ବହୁତ କମ୍ ଦିନରେ ମନେ ରଖିପାରନି, ତ 3 ଦିନ ନୁହେଁ, 5 ଦିନ, 6 ଦିନ, 7 ଦିନ ଆମେ ଆପଣ ଏମିତି ଗୋଟେକୁ ରିପିଟ୍ କରିପାରିବେ। ତ ପିଲା ମନେ ରଖିଦେଲା ତ ଆଉ ଗୋଟେ ନେକ୍ସଟ ଏମିତି ବି କରିପାରିବେ। ତାପରେ ହସି ହସି, ଖେଳି ଖେଳି, ପିଲାମାନଙ୍କୁ ହସି ହସି, ଜମା ବି ଜୋର ଦେବେନି। ଡକ୍ଟରମାନେ ବି ମନା କରିବେ, ମୁଁ ଯେତିକି ଜାଣିଛି। ତ ପିଲାକୁ ଜୋର ଦେବେନି। ଯେତିକି ସେ ନିଜେ ମନରୁ ପଢ଼ୁଛି, ଖେଳି ଖେଳିକା, ନାଚି ନାଚିକା, ମୁଁ ଯେମିତି ଯେଉଁ ସବୁ ଉପାୟ କଲି ସେମିତି, ତ ସେତିକି ଠିକ୍ ଅଛି। ବାକି ବେଶୀ ପ୍ରେସର ଦେବା ଦରକାର ନାହିଁ। ଇଏ ସବୁ ଥିଲା ମୋ ପୁଅର ମାନେ ଗୋଟେ ଦିନର ରୁଟିନ୍। ଆଉ ଆପଣମାନେ ଯଦି ଚାହିଁବେ, ତା'ର ଖାଇବାର ରୁଟିନ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପଢ଼ାର ରୁଟିନ୍ ବି ମୁଁ ଭିଡ଼ିଓ ମାଧ୍ୟମରେ ବି ସେୟାର କରିବି, ଯଦି ଆପଣମାନେ କମେଣ୍ଟରେ ଲେଖିବେ। Thanks for watching. Jay Jagannath.